ସମସ୍ତ ମୋର ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେଜ ଦେଲର ଜଣାଉଛି। ବନ୍ଧୁମାନେ, ଆଜି ସେଇ ମଙ୍ଗଳମୟ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆଜି ଆମେ ପେଇତ ବା ବିଶ୍ୱାସ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆମେ ଈଶ୍ୱରଙ୍କ ବାକ୍ୟ ଦେଖିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଆମେ ଧନ୍ୟବାଦ ଦେବା, ତାଙ୍କୁ ଆମେ ପ୍ରଶଂସା କରିବା, ଆରାଧନା କରିବା। ତୁମ ପାଇଁ ଯୀଶୁ ହେ, ଯଦି କିଛି କରିପାରୁ ନାହିଁ ତୁମ ପାଇଁ ଯୀଶୁ ହେ, ଯଦି ମୁଁ କିଛି କରିପାରୁ ନାହିଁ ତେବେ ବିଜୟ ହୋଇବ ମୋର କୀର୍ତ୍ତି ରଖିବ ଖ୍ରୀଷ୍ଟ ପ୍ରେମକୁ ବାଣ୍ଟି ଦେବ ଯୀଶୁ ତଳି ତଳିବ ତୁମ ପାଇଁ ଯୀଶୁ ହେ ଲଜିତ କେବେ ହେବି ତୁମ ପାଇଁ ଯୀଶୁ ହେ ଲଜିତ କେବେ ହେବି ନାହିଁ ପ୍ରକୃତରେ ମୋର ବନ୍ଧୁମାନେ, ଆଜି ଆମେ ବିଶ୍ୱାସ ବିଷୟ ଆଜି ଆମେ ଶିଖିବାକୁ ଯାଉଛୁ। ଆଜି ବିଶ୍ୱାସୀ ପକ୍ଷରେ ସମସ୍ତ କିଛି ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ, ଯାହାକି ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କହିଅଛନ୍ତି। ଯଦି ଆମେ ମାର୍କ 9:23 ପଦ ଆମେ ଦେଖିବା, ସେହି ସ୍ଥାନରେ ଲେଖାଯାଇଛି, ସେଥିରେ ଯୀଶୁ ତାହାଙ୍କୁ କହିଲେ, କ'ଣ କହିଲ ଯଦି କରିପାରନ୍ତି। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ହାଲେଲୁୟା! ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା କହନ୍ତି, ବିଶ୍ୱାସୀ ପକ୍ଷରେ ସମସ୍ତ ବିଷୟ ହିଁ ସମ୍ଭବ। ତ ବନ୍ଧୁମାନେ, ଆମେ ପ୍ରଥମେ ବିଶ୍ୱାସ କାହାକୁ କହିବା? ଯେଉଁମାନେ ପ୍ରକୃତରେ ବିଶ୍ୱାସରୁ ଜନ୍ମ ନେଇଥାନ୍ତି, ସେମାନଙ୍କୁ ଆମେ ବିଶ୍ୱାସୀ ଗଣ ବୋଲି ଆମେ କହିଥାଉ। ବିଶ୍ୱାସ ଏବଂ ବିଶ୍ୱାସୀ ଭିତରେ ଅନେକ ଫରକ ରହିଛି। ବନ୍ଧୁମାନେ, ଯେଉଁମାନେ ବିଶ୍ୱାସ ଖ୍ରୀଷ୍ଟଙ୍କର ବାକ୍ୟ ଶ୍ରବଣ କରି ବିଶ୍ୱାସ ତାଙ୍କ ହୃଦୟରେ ସ୍ଥାପନ କରିଛନ୍ତି ଆଉ ସେମାନେ ଜନ୍ମ ନେଇଛନ୍ତି, ସେମାନେ ହିଁ ବିଶ୍ୱାସୀ। ତ ବନ୍ଧୁମାନେ, ଏଇଠି ଆମେ ଗୋଟେ ବିଷୟ ଦେଖୁଛୁ, ଯେଉଁ ବିଶ୍ୱାସ, ପ୍ରଭୁଙ୍କର ବିଶ୍ୱାସ, ଯେତେବେଳେ ବିଶ୍ୱାସୀ ସମ୍ପୂର୍ଣ୍ଣ ନିର୍ଭରଶୀଳତା ପରମେଶ୍ୱରଙ୍କ ଠାରେ ହୁଏ, ତା ପାଇଁ ସମସ୍ତ ବିଷୟ ସମ୍ଭବ। ଆଉ ବିଶ୍ୱାସ ଯାହାକି ଈଶ୍ୱର ଉପରେ ନିର୍ଭରଶୀଳତା
ଯେଉଁଟା ଆମେ ଗୁରୁତ୍ୱପୂର୍ଣ୍ଣ ଦେବା ଯାହାକି ବିଶ୍ୱାସ କୁହାଯାଏ। ତ ବନ୍ଧୁମାନେ ଆମ ଜଗତରେ ଆମର ଜ୍ଞାନ ତତ୍ତ୍ୱ ଯାହାକି ଆମେ ଏ ଜଗତର ଜ୍ଞାନରୁ ଆମେ ଯାହା ଶିଖିଛୁ ଜାଣିଛୁ ତାହା ପଞ୍ଚ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ତାହା ଶ୍ରବଣ କରୁଛୁ। ପ୍ରଥମ ବିଷୟ ଆମେ ଦେଖିବା ଦର୍ଶନ ଇନ୍ଦ୍ରିୟ ଯାହାକି ଆମେ ଦେଖୁଛୁ ଯାହାକୁ ଆମେ ଦେଖୁଛୁ। ଆଉ ଦ୍ୱିତୀୟ ବିଷୟ ହେଉଛି ଶ୍ରବଣ ଇନ୍ଦ୍ରିୟ ଯାହାଦ୍ୱାରା ଆମେ ଶୁଣିପାରୁଛୁ। ତୃତୀୟ ବିଷୟ ସ୍ୱାଦେନ୍ଦ୍ରିୟ ଯାହାକି ଆମେ ଚାଖି ପାରୁଛୁ। ଏବଂ ଚତୁର୍ଥ ବିଷୟ ଯାହାକି ଆଘ୍ରାଣେନ୍ଦ୍ରିୟ ଏବଂ ପଞ୍ଚମ ବିଷୟ ହେଉଛି ସ୍ପର୍ଶେନ୍ଦ୍ରିୟ ଯାହାକି ଆମେ ଛୁଇଁପାରୁଛୁ। ଏହି ସୀମିତ ଜ୍ଞାନ ମନୁଷ୍ୟଠାରେ ରହିଥାଏ ବନ୍ଧୁମାନେ, ଏହାକୁ ଆମେ ବିଶ୍ୱାସ କହିପାରିବା ନାହିଁ। ଏହି ସୀମିତ ଜ୍ଞାନରୁ ଅସୀମତାକୁ ଗତି କରି ଈଶ୍ୱରଙ୍କର ସାମର୍ଥ୍ୟ ଉପରେ ବା ଈଶ୍ୱରଙ୍କର ଶକ୍ତି ଉପରେ ଯାହା ଆମେ ନିର୍ଭର କରିଥାଉ ତାହାକୁ କୁହାଯାଏ ବିଶ୍ୱାସ। ଏବଂ ମାଥିଉ 17:20 ପଦରେ ମଧ୍ୟ ଲେଖାଯାଇଛି, ସେ ସ୍ଥାନ ଲେଖାଯାଇଛି, ବିଶ୍ୱାସ ମାଧ୍ୟମରେ ବିଶ୍ୱାସୀ ସମସ୍ତ ବିଷୟ ସାଧନ କରିଥାଏ। ତ ବନ୍ଧୁମାନେ ଆଜି ଆମେ ପରମେଶ୍ୱରଙ୍କ ଉପରେ କିଭଳି ଭାବରେ ଆମେ ଆଜି ବିଶ୍ୱାସ କରୁଛୁ, ଯାହାକି ମନୁଷ୍ୟ ଉପରେ ମନୁଷ୍ୟର ଯେତିକ ଜ୍ଞାନ ସେଇ ଜ୍ଞାନରୁ ଆମେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରୁଛୁ ନା ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ନିର୍ଭରଶୀଳତା ହୋଇ ଆମେ ବିଶ୍ୱାସ କରୁଛୁ। ତ ବନ୍ଧୁମାନେ ଯାହାକି ଗୋଟେ ଛୋଟ ଝିଅ ହେଲେ ମଧ୍ୟ ତାର ବିଶ୍ୱାସ ଥିଲା, କାରଣ ଝିଅଟା ଯେତେବେଳେ ସ୍କୁଲ ଯାଇଛି ତାଙ୍କର ଛୋଟ ଗୋଟେ ଛେଳି ଛୁଆ ତାଙ୍କେ ପଶିଥିଲେ, କିନ୍ତୁ ବାପାଙ୍କର ଅର୍ଥର ଆବଶ୍ୟକତା ହେଲା, ତେଣୁ ଝିଅ ସ୍କୁଲ ଯାଇଛି କିନ୍ତୁ ବାପା ଛେଳିକୁ ନେଇକି ବିକ୍ରୟ କରିଛନ୍ତି। ଆଉ ଝିଅ ଯେତେବେଳେ ଘରକୁ ଆସିଲା ଆଉ ଛେଳି ଛୁଆକୁ ସେ ଖୋଜିଲା, କେଉଁଠି ମଧ୍ୟ ମିଳିଲା ନାହିଁ, ବହୁତ ଝିଅ କନ୍ଦନ କଲା, ପ୍ରଭୁଙ୍କ ନିକଟରେ ଡାକିଲା, ପ୍ରଭୁ ମୋ ଛେଳି ଛୁଆର କିଛି ନ ହଉ, ପ୍ରଭୁ ମୁଁ ଚାହୁଁଛି ମୋ ଛେଳି ଛୁଆକୁ ପୁନର୍ବାର ମୁଁ ଯେପରି ତାକୁ ଗେଲ କରିବି, ଘାସ ଆଣିଦେବି, ତା ସହିତ ଖେଳିବି। ତ ବନ୍ଧୁମାନେ ଛୋଟ ଝିଅର ବିଶ୍ୱାସ ଦେଖନ୍ତୁ, ଛୋଟ ଝିଅ ବିଶ୍ୱାସ କରୁଛି କିନ୍ତୁ ବାପା କ'ଣ ସେଇ ଦୋକାନବାଲାକୁ ଅଲରେଡ଼ି ଦେଇସାରିଛି। ଯେଉଁମାନଙ୍କର କି ଦୟାମୟ ନାହିଁ ସେମାନେ ନିରନ୍ତର କେତୋଟି ଛେଳି ହତ୍ୟା କରୁଛନ୍ତି, କଟିଂ କରୁଛନ୍ତି, କେତୋଟା ସେମାନେ ଜୀବନ ନେଉଛନ୍ତି। ତ ବନ୍ଧୁମାନେ ଝିଅ ବାହାରିଲା ଛେଳି ଖୋଜିବା ପାଇଁ, ସେ ଛୋଟ ଛେଳିକୁ ଖୋଜିବା ପାଇଁ ଝିଅ ବାହାରିଲା। ଅନ୍ୟ ଜଣେ ଅଙ୍କଲଙ୍କର ସହାୟତା ନେଇ ଯେତେବେଳେ ସେ କଂସେଇଖାନା ଗଲା, ସେଇ ବ୍ୟକ୍ତି ସେ ଝିଅଙ୍କୁ କହିଲା ଯେ ଆମର ଏହି ଦୋକାନ ପାଖରେ ଆଉ ଗୋଟେ ଦୋକାନ ଅଛି, ସେହି ବ୍ୟକ୍ତିଙ୍କର ପିଲା ଛୁଆ ନଥିଲା, ତେଣୁ ସେ ଛେଳି ଛୁଆକୁ ସେ ମୋତେ ମାଗିଲେ ଆଉ ମୁଁ ତାଙ୍କୁ ଦେଇଛି, ଯାଇକି ପଚାର। ଆଉ ଝିଅ ଗଲା ଯେଉଁ ବ୍ୟକ୍ତିଙ୍କୁ ଛେଳି ବିକା ହେଇଥିଲା ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା, କିନ୍ତୁ ସେଇ ବ୍ୟକ୍ତି ବି କହୁଛି ମୁଁ ତ ଛେଳି ଛୁଆକୁ କଟିଂ କରିସାରିଛି। ତ ଛେଳି ଛୁଆ ଯାହାକି ମରିଯାଇଛି ଆଉ ନାହିଁ ବୋଲି ଝିଅକୁ ଯେତେବେଳେ ସେ ବ୍ୟକ୍ତି କହିଲା, କିନ୍ତୁ ଝିଅ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖି କହୁଛି ମୋ ଛେଳି ଛୁଆର କିଛି ହୋଇନି, ମୋ ଛେଳି ଛୁଆର କିଛି ହେବନି, କାରଣ ପ୍ରଭୁ ଯୀଶୁ ମୋ ସହିତ ଅଛନ୍ତି ଆଉ ମୋର ପ୍ରାର୍ଥନା ଶୁଣିଛନ୍ତି। ଆଉ ସେଥିପାଇଁ ଝିଅର ଏତେ ବିଶ୍ୱାସ, ଏତେ ଧୈର୍ଯ୍ୟ ଈଶ୍ୱରଙ୍କ ଠାରେ, ଆଉ
କିଛି କ୍ଷଣ ପରେ ତାଙ୍କର ସ୍ତ୍ରୀ ମଧ୍ୟ ଆସିଲେ। ଆଉ ସେ ସ୍ତ୍ରୀକୁ ଯେତେବେଳେ ଏହି ତାଙ୍କର ସ୍ୱାମୀ କହୁଛି ଯେ ଛେଳି ଛୁଆକୁ ଆମେ ରଖିଥିଲୁ, ହେଲେ ସେ ଛେଳି ଛୁଆ କାହିଁ, ତା ସ୍ତ୍ରୀ କହୁଛି ନାଇଁ ନାଇଁ ଆଉ ଆମ ଘରେ ଜଣେ ଆମର ଝିଅ ଆସିଥିଲା, ଆଉ ତାଙ୍କର ଗୋଟେ କୁନି ଝିଅ ତା ସହିତ ଖେଳୁ। ତ ବନ୍ଧୁମାନେ, ଯାହାକୁ ବିକ୍ରୟ କରାଯାଇଥିଲା ଛେଳି ଛୁଆକୁ, ସେଇ ବ୍ୟକ୍ତି କହୁଛି ମୁଁ ତାକୁ କଟିଂ କରିଛି, କିନ୍ତୁ ତାଙ୍କର ସ୍ତ୍ରୀ କହୁଛି ନାଇଁ ନାଇଁ ସେ ଛେଳି ଛୁଆ ଯେଉଁଟାକି ବଞ୍ଚିଛି। ତ ବନ୍ଧୁମାନେ, କିପରି ଭାବରେ ସମ୍ଭବ ହେଲା ଏହା, କିପରି ଭାବରେ ସମ୍ଭବ? ଆଜି ଯଦି ଆମେ ଚିନ୍ତା କରିବା, ଏ ଝିଅ ଛୋଟ ଝିଅ ହେଲେ ବି ପ୍ରଭୁଙ୍କ ଠାରେ ସେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ଥିଲା, ଯେ କହିଥିଲା ମୋର ଛେଳି ଛୁଆର କିଛି ହେବନି। ତ ବନ୍ଧୁମାନେ, ସେଦିନ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, ଆଉ ସେ ଛେଳି ଛୁଆକୁ ସେମାନେ କଟିଂ କରିପାରିଲେ ନାହିଁ ବନ୍ଧୁମାନେ। ତ ଆମର ମଧ୍ୟ ସେହିପରି ବିଶ୍ୱାସ ହେବା ଦରକାର, ସେହିପରି ଈଶ୍ୱରଙ୍କ ନିକଟରେ ବିଶ୍ୱାସ ହେବା ଦରକାର। ତେଣୁ ଏ ଜଗତରେ ଯାହା ବି ଅଛି କେବଳ ଈଶ୍ୱରଙ୍କର, ଆମର ଏଠି କିଛି ନାହିଁ ବନ୍ଧୁମାନେ। ତେଣୁ କରି କରାହେଉଛି ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ ବୋଲି ଈଶ୍ୱର କହନ୍ତି, ସବୁକିଛି ଈଶ୍ୱର କରନ୍ତି। କେବଳ ଆମର ଏତିକି ମାତ୍ର ଦରକାର, ଆମେ ବିଶ୍ୱାସ ପ୍ରଭୁଙ୍କ ନିକଟରେ କରିବା ଦରକାର। ସାରା ଦୁନିଆରେ ଦେଖୁଛୁ ନୁହେଁ ଗୋଟେ ମୋର ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର କରିଛନ୍ତି ଯାହା ମଣିଷ ପାଇଁ, ଅଭାଗା ମଣିଷ ବୁଝିପାରୁନାହିଁ ହେ ମୋ ଯୀଶୁଙ୍କର, ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର, ସବୁ ତ ଯୀଶୁଙ୍କର। ହାଲେଲୁୟା। ତ ବନ୍ଧୁମାନେ, ଆଜି ଆମେ ବିଶ୍ୱାସ ପ୍ରଭୁଙ୍କ ନିକଟରେ ଆମକୁ ସମ୍ପୂର୍ଣ୍ଣ ନିର୍ଭରଶୀଳତା ହେବା ଦରକାର। ସେଥିପାଇଁ ରୋମିଓ 10:17 ପଦରେ ଲେଖାଯାଇଛି, ବିଶ୍ୱାସ ଶ୍ରବଣରୁ ଜାତ ହୁଏ, ଶ୍ରବଣ ଖ୍ରୀଷ୍ଟଙ୍କର ବାକ୍ୟରୁ ହୁଏ। ତ ବନ୍ଧୁମାନେ, ଏ ସ୍ଥାନରେ ଯେଉଁମାନେ ଖ୍ରୀଷ୍ଟଙ୍କର ବାକ୍ୟକୁ ବିଶ୍ୱାସ କରନ୍ତି ସେମାନଙ୍କୁ ବିଶ୍ୱାସୀ କୁହାଯାଏ। ଆଉ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀଙ୍କ ନିକଟରେ ସେ ବିଶ୍ୱାସର ଗୁଣ ଅଛି କି ନାହିଁ ତାହା ଦେଖି ଆସୁଥିଲେ। ଯଦି ଆମେ ସୁର ଫନିକିଆର ସ୍ତ୍ରୀଙ୍କର ବିଶ୍ୱାସ ବିଷୟରେ ଯଦି ଆମେ ଦେଖିବାକୁ ଚାହୁଁଛୁ, ମାଥିଉ 15:21-28 ମଧ୍ୟରେ ଲେଖାଯାଇଛି, ଆଉ ଯୀଶୁ ଯାହା ଚାହୁଁଥିଲେ ତାହା ଥିଲା ବଡ଼ ବିଶ୍ୱାସ। ସେ ସ୍ତ୍ରୀଙ୍କର ପ୍ରଭୁଙ୍କ ଉପରେ ଥିଲା ବହୁତ ବଡ଼ ବିଶ୍ୱାସ। ଆଉ ଦ୍ୱିତୀୟ ବିଷୟ ହେଉଛି ସତ୍ ସେନାପତି। ପ୍ରଭୁ ଯୀଶୁ କହିଲେ ଯେ ମୁଁ ଇସ୍ରାଏଲରେ, ସାରା ଇସ୍ରାଏଲରେ ମୁଁ ଦେଖିଲି ତୁମଠାରୁ ଅଧିକ ବିଶ୍ୱାସୀ, ବଡ଼ ବିଶ୍ୱାସୀକୁ ମୁଁ ଦେଖି ନାହିଁ। ଯୀଶୁ କହିଲେ, ନିଜେ କହିଲେ, ଏତେ ପ୍ରକାର ଏତେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲା ଯାହାକି ସତ୍ ସେନାପତି। ବନ୍ଧୁମାନେ, ମାଥିଉ 8:5-3 ପଦରେ ଲେଖାଯାଇଛି। ତ ବନ୍ଧୁମାନେ, ଆଜି ଆମେ ପ୍ରଭୁଙ୍କ ଠାରେ କି ପ୍ରକାର ବିଶ୍ୱାସ କରୁଛୁ? ଜଣେ ମଳକଣ୍ଠ ରୋଗୀ ବାରମ୍ବାର କମ୍ପ୍ଲେନ୍ ଦେଇ ଆସୁଛନ୍ତି,
ବାରମ୍ବାର କହୁଛନ୍ତି ମୋର ପଇସା ଗଲା, ଟାଇମ୍ ୱେଷ୍ଟ ହେଲା, କିନ୍ତୁ ମୋର ରୋଗ ଏପର୍ଯ୍ୟନ୍ତ ଭଲ ହୋଇନାହିଁ। 10 ଦିନ ସେ ଆଡ଼ମିଟ୍ ହେଲେ ଡକ୍ଟରଖାନାରେ, ବିଭିନ୍ନ ପ୍ରକାର ଡକ୍ଟରମାନେ ଆସିଲେ, ଦେଖିଲେ ସବୁକିଛି, ତାଙ୍କୁ ଶେଷରେ ଡକ୍ଟର କହିଲେ ଯେ ତୁ ସମ୍ପୂର୍ଣ୍ଣ ଆରୋଗ୍ୟତା ଲାଭ କଲୁ, ତୁ ଭଲ ହୋଇଗଲୁ, ଏଥର ତୋ ଘା ବି ଶୁଖିଗଲାଣି, ତୁ ଯା। କିନ୍ତୁ ବ୍ୟକ୍ତି ବୁଝିପାରୁନାହିଁ, ବ୍ୟକ୍ତି ଏପରି ବୁଝିପାରୁନାହିଁ ଏହାର କାରଣ, ସେ ପଛରେ ତାର ଘାକୁ ସେ ଦେଖିପାରୁନାହିଁ, କେବଳ ଅସ୍ପର୍ଶ କରୁଛି, କେବଳ ଛୁଇଁ ପାରୁଛି। ତ ବନ୍ଧୁମାନେ, ଆଜି ଆମର ପରମେଶ୍ୱର ଆମ ଜୀବନରେ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମେ ଦେଖିପାରୁନାହୁଁ। ଆଉ ସ୍ପର୍ଶ କରିବା କଥା, ଯେପରି ମଳକଣ୍ଠ ରୋଗୀ ସ୍ପର୍ଶ କରୁଛି କିନ୍ତୁ ବିଶ୍ୱାସ କରିପାରୁନାହିଁ, ତା ମନରେ ଏକମାତ୍ର ଡାଉଟ୍ ହେଉଛି, କାରଣ ତାର ତାକୁ ସେପରି ଲାଗୁଛି, ଭଲ ନଥିଲା ପରି ତାକୁ ଲାଗୁଛି। ତ ବନ୍ଧୁମାନେ, ଆଜି ହୋଇପାରେ ଆମ ମନରେ ମଧ୍ୟ ମଳକଣ୍ଠ ରୋଗୀ ପରି ଅବିଶ୍ୱାସ ରହିଛି, ତାହେଲେ ଆମେ ବିଶ୍ୱାସୀ ହୋଇପାରିବା ନାହିଁ। ଆଜି ଏ ବ୍ୟସ୍ତତା ଜୀବନରେ ଲୋକମାନେ ଚାହାନ୍ତି ଟଙ୍କା ଇନକମ୍ କରିବା ପାଇଁ, ସେହିପରି ଜଣେ ଯୁବକ ମଧ୍ୟ ଚାହିଁଲା କିଛି ଟଙ୍କା ଇନକମ୍ କରିବା ପାଇଁ, ଏବଂ ଅନେକ ଜାଗାକୁ ଗଲା, ଖୋଜିଲା ବିଭିନ୍ନ ପ୍ରକାର କାର୍ଯ୍ୟ, କିନ୍ତୁ କୌଣସି କାର୍ଯ୍ୟ ତାଙ୍କୁ ସାଟିସ୍ଫାଇ ଲାଗିଲା ନାହିଁ। ଶେଷରେ ସେ ଚିନ୍ତାରେ ପଡ଼ିଛି, ଆଉ ଦୁଃଖରେ ସେ ଘରକୁ ଫେରୁଥିବା ସମୟରେ ସେହି ସ୍ଥାନରେ ଏକ ଗୋଟେ ସମୁଦ୍ର ପଡ଼ିଲା, ଆଉ ସେ ବିଚରା ସମୁଦ୍ର ବାଲି ଉପରେ ସେ ବସିଛି। ଜଣେ ବ୍ୟକ୍ତି ଆସିଲେ ଏବଂ ତାଙ୍କର କଥା ବୁଝିଲା ପରେ ସେ କହିଲେ, ଏଠି 1000ରୁ ଅଧିକ କଙ୍କଡ଼ାମାନେ ଅଛନ୍ତି, ଯଦି ତୁମେ ଚାହିଁବ, ଯେଉଁ କଙ୍କଡ଼ା ତାର ବଡି ଗରମ ଥିବ, ତାକୁ ଯଦି ତୁମେ ପାଇବ, ଆଉ ତାକୁ ଯେଉଁ କାଠ ଉପରେ ରଖ, ପଥର ଉପରେ ରଖ, ଘାସ ଉପରେ ରଖ, ତାକୁ ଯେଉଁ ଜାଗାରେ ବି ରଖିବ, ତାହା ସୁନା ହେବ। କି ସୁଯୋଗ! ବ୍ୟକ୍ତି ଛାନିଆ ହୋଇଗଲା, ଛାନିଆ ହୋଇଗଲା, ଏବଂ ସେ ସବୁ ଟେଷ୍ଟିଂ କରିବାକୁ ଲାଗିଲା, କିନ୍ତୁ ଯାହାକୁ ବି ସେ ଦେଖିଲା, ଟେଷ୍ଟିଂ କଲା, ସବୁ କୋଲ୍ଡ ଥିଲା ବନ୍ଧୁମାନେ, କାରଣ ସମୁଦ୍ରରୁ ସେମାନେ ଆସୁଥିଲେ, ଆଉ ଯେଉଁଟାକି କୋଲ୍ଡ ଲାଗୁଥିଲା ତାହାକୁ ପୁନର୍ବାର ସେ ସମୁଦ୍ରକୁ ଫିଙ୍ଗାଡ଼ି ଦେଉଥିଲା। ଏମିତି 6 ମାସ ସମୟ ଲାଗିଲା, ଆଉ ତାଙ୍କର ଗୋଟେ ଅଭ୍ୟାସ ହୋଇଯାଇଥିଲା, ଯାହାକୁ ସେ ଛୁଉଁଥିଲା ଆସି ତାକୁ ସେମିତି କୋଲ୍ଡ ଲାଗୁଥିଲା। ତ ବନ୍ଧୁମାନେ, ଦିନେ ଏପରି ହତାଶ ନିରାଶ ହୋଇ ମଧ୍ୟ ତାର ଖୋଜିବାର, ଟେଷ୍ଟିଂ କରିବାର ମନ ଭାଙ୍ଗିନଥିଲା। ତ ଦିନେ ଯେତେବେଳେ ସେ ଗୋଟେ କଙ୍କଡ଼ାକୁ ଦେଖିଲା ଟେଷ୍ଟିଂ କରୁଥିବା ସମୟରେ, ତାକୁ କିଛି ଫରକ ଲାଗିଲା ନାହିଁ। ଯେତେବେଳେ ସେ ସମୁଦ୍ରକୁ ଫୋପାଡ଼ିଲା ପରେ ନିଜ ଅନୁଭବ କଲା, ଟିକେ ଗରମ ଲାଗିଲା। କ'ଣ ହେଇଥିବ ବନ୍ଧୁମାନେ, 12 ବର୍ଷର ତପସ୍ୟା ଶୁକୁଆ ପୁରାରେ ଗଲା, ଯେପରି ସେ ବ୍ୟକ୍ତି ଏତେ କଷ୍ଟ କରିକି ଟେଷ୍ଟିଂ କରିକି ବର୍ଷ ବର୍ଷ 6 ମାସ ପର୍ଯ୍ୟନ୍ତ ସେ ଜଗିଥିଲା, କିନ୍ତୁ କିଛି ତରବର ହୋଇ ଯାହାକି ସେ ଟେଷ୍ଟିଂ କଲା, ଯଦ୍ୱାରା କି ଯାହାକି ସେ ସକ୍ସେସ୍ ହେବା କଥା, ସେଇ କଙ୍କଡ଼ାକୁ ମଧ୍ୟ ହରାଇଲା ବନ୍ଧୁମାନେ। ତ ବନ୍ଧୁମାନେ, ଆଜି ଯଦି ଆମର ଅଭ୍ୟାସ ଏପରି ଅଛି, ତରବର ହୋଇ ଆମେ ଯଦି କିଛି ନିର୍ଣ୍ଣୟ ନେଉଛୁ, ଈଶ୍ୱରଙ୍କ ଉପରେ ଭରସା ନକରି ଯଦି ଆମେ ଆଗକୁ ଦୌଡ଼ୁଛୁ, ତାହେଲେ ଆମର ସେଇ ଖରାପ ଅଭ୍ୟାସକୁ ବଦଳାଇବାକୁ ପଡ଼ିବ ବନ୍ଧୁମାନେ, ଆମେ ବାଛିବାକୁ ପଡ଼ିବ। ପ୍ରତ୍ୟେକ କଥାରେ ଆମେ ତାହାର କିଛି ଭ୍ୟାଲୁ ଅଛି ନା ନାହିଁ ତାହା ଭାବିବାକୁ ପଡ଼ିବ ବନ୍ଧୁମାନେ। ଆମେ ଯଦି ଜଲ୍ଦି ଜଲ୍ଦି କରିବା,
ଯାହା ବି ନିର୍ଣ୍ଣୟ ନେବା ତାହେଲେ ଆମେ କେବଳ ବିଶ୍ୱାସ ବଦଳରେ ଆମେ ଡାଉଟ୍ ହିଁ ପାଇବା। ତ ବନ୍ଧୁମାନେ ଏଇ ବ୍ୟକ୍ତିଙ୍କ ପରି ଆମେ ବିଫଳଗାମୀ ହେବା ନାହିଁ। ଆମେ ସଫଳ ହେବାକୁ ହେଲେ ଆମେ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ନିର୍ଭରଶୀଳତା ହେବାକୁ ପଡ଼ିବ। ଆମେ ଯାହାକି ତ ବନ୍ଧୁମାନେ ଯେତେବେଳେ ପିତର ଏବଂ ଥୋମା ପ୍ରଭୁ ଯୀଶୁଙ୍କ ଅପମାନିତ କଲେ, ପିତର ତିନି ଥର ଅସ୍ୱୀକାର କଲେ, ଈଶ୍ୱରଙ୍କୁ ଧକା ଦେଲେ ଏବଂ ଥୋମା ମଧ୍ୟ ଅନେକ ଥର ଯୀଶୁଙ୍କୁ ସନ୍ଦେହ କଲେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ପରିତ୍ୟାଗ କଲେ ନାହିଁ। ବନ୍ଧୁମାନେ ସେମାନଙ୍କୁ ପୁନର୍ବାର ସେ ସୁଯୋଗ ଦେଲେ, ଯେପରି ମୋ ପିଲା ମୋ ଶିଷ୍ୟମାନେ ପୁନର୍ବାର ସେମାନେ ମୋତେ ବିଶ୍ୱାସ କରନ୍ତୁ। ତ ବନ୍ଧୁମାନେ ଆଜି ଆମେ ପିତର ଏବଂ ଥୋମାଙ୍କ ପରି ଯଦି ଆମେ ଜୀବନରେ ସନ୍ଦେହରେ ରହୁଛୁ, ଈଶ୍ୱରଙ୍କୁ ଯଦି ଆମେ ଧୋକା ଦେଉଛୁ, ତାହେଲେ ଆମେ ପରିବର୍ତ୍ତନ ହେବାକୁ ପଡ଼ିବ। କାରଣ ଈଶ୍ୱର ଅପେକ୍ଷା କରନ୍ତି ଆମେ ପରିବର୍ତ୍ତନ ହେବା। ଆମେ ଜଣେ ବିଶ୍ୱାସୀ ଯୋଦ୍ଧା ହେବା, ବିଶ୍ୱାସର ପୁତ୍ର ହେବା, କନ୍ୟା ହେବା। ସେଥିପାଇଁ ଆମେ ଏ ଜୀବନରେ ଆମେ ଖେଳନା ବା ଖେଳିବା ପାଇଁ ଆମେ ଜନ୍ମ ନେଇନୁ, ବିଜୟ ଲାଭ କରିବା ପାଇଁ ଆମେ ଜନ୍ମ ନେଇଛୁ, ବିଶ୍ୱାସୀର ପିଲା ହେବା ପାଇଁ ଆମେ ଜନ୍ମ ନେଇଛୁ। ତେଣୁ ଏ ଜୀବନ ନୁହେ ଖେଳନା, ଏ ଜୀବନ ନାହିଁ ତା ତୁଳନା, ଏ ଜୀବନ ନୁହେ ଖେଳନା, ଏ ଜୀବନ ନାହିଁ ତା ତୁଳନା। ସବୁ ଧନ ପାଇଛ ଈଶ୍ୱରଙ୍କୁ କ'ଣ ଦେଇଛ, ନିଜ ଜୀବନକୁ ହଜାଇ ଏଳେ ଫେଳେ କ'ଣ ଖୋଜୁଛ, ଆଶ ରଖିବା ଯୀଶୁକୁ ଶାନ୍ତି ଦେବେ ସେ ଆମକୁ, ଅଛି ବେଲ ତକ ଆମର। ତ ବନ୍ଧୁମାନେ ପ୍ରଭୁ ଯୀଶୁ ପ୍ରସ୍ତୁତ ହେଇଛନ୍ତି, ସେ ଆମର ଲୋକ ପୋଛିବା ପାଇଁ ସେ ସଦାସର୍ବଦା ପ୍ରସ୍ତୁତ ଅଛନ୍ତି। ଯଦି ଆମେ ଆଜି ଈଶ୍ୱରଙ୍କୁ ନିର୍ଭରଶୀଳ କରିବା, ଯାହାକି ସମ୍ପୂର୍ଣ୍ଣ ଭରସା କରିବା, ତାଙ୍କ ଉପରେ ଆମର ଯେଉଁ ସନ୍ଦେହ ରହିଛି ତାକୁ ଆମେ ବିନାଶ କରିବା, ଆମର ସନ୍ଦେହ ଡାଉଟ୍କୁ ଆମେ କ୍ଲିୟର କରିବା, ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣରୁ ଆମେ ବିଶ୍ୱାସ କରିବା। କାରଣ ଈଶ୍ୱର ଜାଣନ୍ତି ସମସ୍ତ ମନୁଷ୍ୟ ଠାରେ କିଛି ଗୁଣ ଅଛି, କିଛି ଡାଉଟ୍ ଅଛି। ପ୍ରଭୁ ଯୀଶୁ ନିଜେ କହିଲେ, ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ଆତ୍ମାରେ ମନୁଷ୍ୟ ଚାହୁଁଛି ବଳବାନ ହେବା ପାଇଁ, କିନ୍ତୁ ତା ଶରୀର ତ ଦୁର୍ବଳ। ତ ବନ୍ଧୁମାନେ ଦୁଇଟି ମାଟି ହାଣ୍ଡି ଆଉ ଜଣେ ମାଲିକ ସବୁଦିନେ ପାଣି ବୋହି ନିଏ ଏବଂ ତାର ନିତ୍ୟ ଦିନର ଯେଉଁ କାର୍ଯ୍ୟ ଆରମ୍ଭ କରେ, କିଛିଦିନ ଗଲା ପରେ ଗୋଟେ ମାଟି ହାଣ୍ଡି ଲିକ୍ କରିବା ଆରମ୍ଭ କଲା, ଆଉ ଗୋଟେ ମାଟି ହାଣ୍ଡି ଭଲ ଅଛି। ଆଉ ଯେତେବେଳେ ମାଲିକ ସେମାନଙ୍କୁ ପାଣି ବୋହି ନେଉଥାଏ, ଯେଉଁଟାକି ଲିକ୍ କରିଛି, ପାଣି ତଳେ ଥପ ଥପ ପଡ଼ୁଥାଏ, ତ ଆଉ ଗୋଟେ ଯେଉଁ ଭଲ ଅଛି ସେ ହାଣ୍ଡି ତାକୁ କ୍ରିଟିସାଇଜ୍ କରୁଥାଏ, ତାକୁ ଗାଳି ଦେଉଥାଏ, କାହିଁକିନା ତୁ ଅଯୋଗ୍ୟ ହୋଇଗଲୁ, ତୋତେ ଆଉ ବ୍ୟବହାର କରିବାକୁ ହେବନି, ତୋତେ କେବଳ ଫୋପାଡ଼ିବାକୁ ହେବ, କାରଣ ତୋର ଭ୍ୟାଲୁ ଆଉ ନାହିଁ। କିନ୍ତୁ ଯେଉଁ ଲିକ୍ କରୁଛି ମାଟି ହାଣ୍ଡି କ୍ରନ୍ଦନ କରୁଥାଏ, ଦିନେ ସେ ମାଲିକକୁ କହୁଛି, ମୋତେ ଫୋପାଡ଼ି ଦିଅ, ଆଉ ଗୋଟେ ନୂଆ ଟାଣ, କାରଣ ମୁଁ ଅଯୋଗ୍ୟ ହୋଇଯାଇଛି।
କିନ୍ତୁ ମାଲିକ କହିଲେ ବନ୍ଧୁମାନେ ତୁ ତ ଲିକ୍ କରୁଛୁ, ତୋର ତ ପାଣି ତଳେ ପଡ଼ୁଛି, ଅନେକ ଘାସ ମାନେ ସେଥିପାଇଁ ବଞ୍ଚୁଛନ୍ତି, ଅନେକ ଗଛ ତୋ ପାଣି ପାଇ ବଞ୍ଚୁଛି, ତୁ ସମ୍ପୂର୍ଣ୍ଣ ଭାବରେ ଭାଲୁଏବଲ୍, ଯାହାକି ତୋର ବହୁତ ଭଲ ଗୁଣ ଅଛି। ତୋ ବନ୍ଧୁମାନେ ଆଜି ହୁଏତ ଏହି ମାଟି ହାଣ୍ଡି ପରି ଆମର କିଛି ଲିକ୍ ମଧ୍ୟ ଥାଇପାରେ, କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସୀ ହୋଇ ଈଶ୍ୱରଙ୍କର ବାକ୍ୟର କର୍ମବୀର ହେବା ଦରକାର, ଯାହାକି ଆଜି ଆମେ ଈଶ୍ୱରଙ୍କ ଠାରେ ବିଶ୍ୱାସ ଆମେ ବଢ଼ାଇବାକୁ ପଡ଼ିବ। କାରଣ ଆଜିର ଈଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଗୋଟେ ବିଷୟ କହୁଛି ଯେ ଆମେ ଯଦି ଆଜି ପରିବର୍ତ୍ତନ ଯଦି ଆମେ ହେବା ନାହିଁ, ସନ୍ଦେହ ଯଦି ଆମ ମନରେ ରଖିବା, ତାହେଲେ ଆମେ ବିଶ୍ୱାସୀ ବୋଲି ଆମକୁ କେହି ଈଶ୍ୱର ଡାକିବେ ନାହିଁ, ଆମେ ପ୍ରକୃତ ବିଶ୍ୱାସୀ ହୋଇପାରିବା ନାହିଁ। ତ ବନ୍ଧୁମାନେ, ଯଦି ଆମେ ସାଉଲ ରାଜାଙ୍କ ପରି, ଯେତେବେଳେ ସାଉଲ ରାଜା ଯୁଦ୍ଧ କ୍ଷେତ୍ରକୁ ଯାଉଛି, ଗଲିଆଦ ବୀର ଯେତେବେଳେ ଆପାରେନ୍ସ ବା ସେ ଯେତେବେଳକୁ ବାହାରି ଆସିଲା, ସବୁ ଇସ୍ରାଏଲ ମାନେ ଭୟଭୀତ ଅବସ୍ଥାରେ ରହିଲେ, ସାଉଲ ରାଜା ମଧ୍ୟ ଭୟଭୀତ ଅବସ୍ଥାରେ ଥିଲା। କାରଣ ସାଉଲ ଗଲିଆଦକୁ ଦେଖି ଭୟ କରୁଥିଲା। ତ ବନ୍ଧୁମାନେ, ଏହି ସାଉଲ ଈଶ୍ୱରଙ୍କୁ ଭୁଲି ଯାଇଥିଲା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁନଥିଲା, ଈଶ୍ୱରଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲା ବନ୍ଧୁମାନେ, ସେଥିପାଇଁ ତା'ର ପତନ ହେଲା। ଯୁଦ୍ଧ କ୍ଷେତ୍ରରେ ସେ କେବଳ ନୁହଁ, ତାଙ୍କର ପିଲାମାନେ ମଧ୍ୟ ତାଙ୍କ ସହିତ ମୃତ୍ୟୁବରଣ କଲେ ବନ୍ଧୁମାନେ। କିନ୍ତୁ ଜଣେ ଅନ୍ଧ ବ୍ୟକ୍ତି, ବାଟିମୟ ଅନ୍ଧ, କିଛି ଦେଖିପାରୁନଥିଲା, କିନ୍ତୁ ବିଶ୍ୱାସ କରୁଥିଲା ଦିନେ ପ୍ରଭୁ ଯୀଶୁ ମୋ ଜୀବନକୁ ଆସିଏ ମୋତେ ସୁସ୍ଥତା ପ୍ରଦାନ କରିବେ। ଆଜି ଅନ୍ଧ ବ୍ୟକ୍ତି ସଦୃଶ ଆମେ, ଆଜି ପ୍ରଭୁଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ବିଶ୍ୱାସ ଆମେ କରୁଛୁ ପ୍ରଭୁ ମୋତେ ଛାଡ଼ିବେ ନାହିଁ, ପ୍ରଭୁ ମୋର ରକ୍ଷକ, ମୋର ସପକ୍ଷ, ପ୍ରଭୁ ମୋର ସାହାଯ୍ୟକାରୀ, ମୋତେ ସେ ଉଦ୍ଧାର କରିବେ। ସେଥିପାଇଁ ଲୁକ 10ର 46-52 ଭିତରେ ମଧ୍ୟରେ ବାଟିମୟ ଅନ୍ଧ ବିଷୟରେ ଲେଖାଯାଇଛି। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ଚାହାନ୍ତି ଗୋଟିଏ ସଇସ ଦାନା ପରେ ଯଦି ବିଶ୍ୱାସ ତୁମର ଅଛି, ତାହେଲେ ଏଭ୍ରିଥିଙ୍ଗ ଇଜ୍ ପସିବଲ୍, ସବୁକିଛି ସମ୍ଭବ ହେବ। ତ ବନ୍ଧୁମାନେ, ଆଜି ଆମେ ନିଜକୁ ପଚାରିବା, ପ୍ରଭୁଙ୍କ ନିକଟରେ ମୋର କେତେ ବିଶ୍ୱାସ, ମୁଁ କ'ଣ ପ୍ରକୃତରେ ଜଣେ ବିଶ୍ୱାସ, ମୁଁ କ'ଣ ପ୍ରକୃତରେ ବିଶ୍ୱାସକୁ ଚାହତ, ମୁଁ କ'ଣ ଜଗତ ମଧ୍ୟରେ ଈଶ୍ୱରଙ୍କୁ ସନ୍ଦେହରେ ଦେଖୁଛି କି, ମୁଁ ଈଶ୍ୱରଙ୍କୁ ଆଜି କିପରି ଭାବରେ ଗ୍ରହଣ କରୁଛି, ଆମେ ନିଜେ କ୍ଲାରିଫାଇ ହେବା ଦରକାର। ଯଦି ଆମର ହୃଦୟ କହୁଛି ଆମେ ଅବିଶ୍ୱାସୀ, ଡାଉଟ, ସନ୍ଦେହରେ ଆମର ହୃଦୟ ପରିପୂର୍ଣ୍ଣ, ତେବେ ଆମେ ପରିବର୍ତ୍ତନ ହେବା ଦରକାର। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆଜି ଏହି ବାକ୍ୟ ମାଧ୍ୟମରେ ପ୍ରତ୍ୟେକଙ୍କୁ ଶାନ୍ତି, ଆନନ୍ଦ, ସ୍ନେହ, ପ୍ରେମରେ ଏବଂ ପ୍ରଚୁର ଆଶୀର୍ବାଦ କରନ୍ତୁ।